हाय फ्रेंड्स, आज आम बनवा आलू आउ पालंग साग पिठो। ये गोटे बहुत ही टेस्टी साइड आइटम रेसिपी, या को आपण घरे निश्चय बनांतु आउ शेयर करके अन्य मानंकु भी सिखांतु। या को आपण भात सह या फिर एमिति भी खाई परिबे, किंतु ता पूर्वरु आपण मो चैनल को सब्सक्राइब करंतु आउ साइड रे थिबा बेल आइकन को नुवा रेसिपी रो नोटिफिकेशन पे निश्चय क्लिक करंतु। पिठो बनिया पे मुठारे 2 रु 3 टी कंचा आलू को भल भाबरे चोपा छोड़े कि धोइला परे ताकु गोटे ग्रेटर रे एंती आमे ग्रेट करि नबा। एथिरे आपण सिझा आलू यूज करंतुनी, कंचा आलू रे ही याकु बनांतु। ये देखंतु आपण एंती ताकु कद्दूकस करि नियंतु। आपण आपण को दरकार मुताबक आलू नियंतु। एबे ई आलू को आमे गोटे पानी रे भिजे देबा जेंती ये कोला न पड़िबो। ता संगे रे एठारे मु अल्प किछि पाळंग पत्र को धोई कि रखिछि। এই পাড়ঙ্গ পত্রকু আমি বড়িয়া ভাবে ছোট ছোট পিসে কাটি নেবা। ই দেখুন এমতি আপনার কাটি নেবে। এবে আমার আলু আর পাড়ঙ্গ কটা হয়েকি রেডি হয়ে গেল। মশলার মুঠারে গোটে বড় পিঁয়াজ কটা, তা সহিত 2 রু 3 টি কঞ্চা লঙ্কা ছোট ছোট পিসে কাটিকি নিয়েছি। তা সহিত অল্প কিছু অদা রসুন পেস্ট, কটা হয়েথিবা অল্প টিকে ধনিয়া পত্র, ତା ସହିତ ଲାଲ ମିର୍ଚ ପାଉଡର ନେଇଛି, ସ୍ୱାଦ ହିସାବରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ। ତା ସହିତ ମୁଁ ଏଠାରେ ଚାଉଳ ଗୁଣ୍ଡ ନେଇଛି। ଆକୁ ଆପଣ ଘରେ ବି ବନେଇ ପାରିବେ, ନହେଲେ ମାର୍କେଟରେ ବି ଇଜିଲି ମିଳିବ। ତା ସହିତ ମୁଁ ଏଠାରେ କର୍ଣ୍ଣଫ୍ଲାୱାର ପାଉଡର ନେଇଛି। ତା ସହିତ ଆମକୁ ଅଳ୍ପ କିଛି ଚାଟ ମସଲା ଦରକାର। ଆଉ ମୁଁ ଏଠାରେ ଆମଚୁର ପାଉଡର ନେଇଛି। ଏସବୁ ଜିନିଷ ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ। ଚାଲନ୍ତୁ ପ୍ରଥମେ ପିଠୋ ବନେଇବା ପାଇଁ ପାଣିରୁ ଛାଣିକିନା ଗୋଟେ ବାଉଲରେ ଆମେ ଆଳୁ ନେବା। ସେଥିରେ ଏବେ କଟା ହୋଇଥିବା ପାଳଙ୍ଗ ଶାଗ ପକାଇବା। ଆପଣ ଚାହିଁଲେ କୌଣସି ବି ଶାଗ ୟୁଜ୍ କରିପାରିବେ, ମେଥି ବି ୟୁଜ୍ କରିପାରିବେ। ଏବେ ସେଥିରେ କଟା ହୋଇଥିବା ପିଆଜ ପକାଇବା, କଟା ହୋଇଥିବା 2 ରୁ 3 ଟି କଞ୍ଚା ଲଙ୍କା, ସ୍ୱାଦ ହିସାବରେ ମୁଁ ଏଠାରେ ଗୋଟେ ଚାମଚ ଲାଲ ମିର୍ଚ ପାଉଡର ପକାଇଛି। ତା ସହିତ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ। ଏସବୁ ଜିନିଷକୁ ଆପଣ ଆପଣଙ୍କ ସ୍ୱାଦ ହିସାବରେ ହିଁ ନିଅନ୍ତୁ। ଏଠାରେ ମୁଁ ଅଳ୍ପ ଟିକେ ହଳଦୀ ପାଉଡର ପକାଇଛି। ତା ସହିତ କଟା ହୋଇଥିବା ଅଳ୍ପ କିଛି ଧନିଆ ପତ୍ର, ତା ସହିତ ଏଠାରେ ମୁଁ ଗୋଟେ ବଡ଼ ଚାମଚ ଚାଟ ମସଲା ନେଇଛି। ଏବେ ସେଥିରେ 2 ରୁ 3 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ ପକାଇଲେ ପିଠୁ ବଢ଼ିଆ କୁଡ଼କୁଡ଼ିଆ ହେବ। ଏବେ ସେଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟ। ଏସବୁ ଜିନିଷକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରି ନେବା। ଟିକେ ମିକ୍ସ ହେଲା ପରେ ଏବେ ସେଥିରେ ଗୋଟେ ଚାମଚ ଆମଚୁର ପାଉଡର ପକାଇବା। ଇଏ ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିବ। ଏବେ ସେଥିରେ 2 ରୁ 3 ଚାମଚ କର୍ଣ୍ଣଫ୍ଲାୱାର ପାଉଡର ପକାଇବା। କର୍ଣ୍ଣଫ୍ଲାୱାର ପାଉଡର ପକାଇକି ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ଇଏ ଦେଖନ୍ତୁ ଶାଗ ଓ ଆଳୁ ତା ପାଣି ଛାଡ଼ିକି କେମିତି ବଢ଼ିଆ ଭାବରେ ମିକ୍ସ ହୋଇଗଲାଣି। ଏବେ ଆକୁ ଆମେ 15 ରୁ 20 ମିନିଟ୍ ଘୋଡ଼େଇକିନା ଏମିତି ଛାଡ଼ିନେବା, ଇଏ ଯେମିତି ତା'ର ପାଣି ସବୁ ବାହାରିଯିବ। ଇଏ ଦେଖନ୍ତୁ 10 ରୁ 15 ମିନିଟ୍ ପରେ ସେଥିରୁ କେମିତି ପାଣି ବାହାରିଗଲାଣି। ଏବେ ସେଥିରେ ଆଉ 2 ରୁ 3 ଚାମଚ କର୍ଣ୍ଣଫ୍ଲାୱାର ପାଉଡର ପକାଇବା। ଆପଣ ଆପଣଙ୍କ ଦରକାର ମୁତାବକ ପକାଇ ତାକୁ ବଢ଼ିଆ ଭାବରେ ବାଇଣ୍ଡ କରି ନିଅନ୍ତୁ। ଇଏ ଦେଖନ୍ତୁ ଆମର ପିଠୋ ପାଇଁ ମସଲା ମିକ୍ସଚର୍ ବନିକି ରେଡ଼ି ଅଛି। ଏବେ ପ୍ରଥମେ ଗୋଟେ ତାୱାରେ ଆମେ ଅଳ୍ପ କିଛି ତେଲ ଗରମ କରିବା। ତେଲ ଯେତେବେଳେ ଭଲ ଭାବରେ ଗରମ ହୋଇଯିବ ସେଥିରେ ଏବେ ଆଳୁ ଆଉ ଶାଗର ମିକ୍ସଚର୍ରୁ 2 ରୁ 3 ଚାମଚ ଦେଇ ତାକୁ ଏମିତି ପିଠୋ ଭଳିଆ ବନେଇବା। ତାକୁ ଜଷ୍ଟ ଆପଣ ଟ୍ୟାପ୍ କରି ନିଅନ୍ତୁ। ୟାକୁ ଏବେ 5 ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ରୁ କୁକ୍ କରିବା। ଇଏ ଦେଖନ୍ତୁ 5 ରୁ 6 ମିନିଟ୍ ପରେ ଗୋଟେ ପଟ ସାଇଡ଼୍ରୁ ଏ କୁକ୍ ହୋଇଗଲାଣି। ତାକୁ ଫ୍ଲିପ୍ କରିକି ଆରପଟ ସାଇଡ଼୍ରୁ ବି 5 ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ୟାକୁ ଆପଣ ସବୁବେଳେ ଲୋ ଫ୍ଲେମ୍ରେ କରନ୍ତୁ। ଇଏ ଦେଖନ୍ତୁ ଆଉ 5 ରୁ 6 ମିନିଟ୍ ପରେ ଆମର ପିଠୋ ବନିକି ପୁରାପୁରି ରେଡ଼ି ଅଛି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ଆମେ ଆହୁରି ବି ପିଠୋ ବନେଇ ନେବା। ଏ ପିଠୋର ରେସିପି ଆପଣ ଅନ୍ୟମାନଙ୍କ ସହିତ ସେୟାର କରିକି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଆକୁ ଆପଣ ଭାତ ସହିତ ସାଇଡ଼୍ ଆଇଟମ୍ ଭାବରେ ନିଶ୍ଚୟ ସର୍ଭ କରନ୍ତୁ। ଇଏ ବହୁତ ହି ଟେଷ୍ଟି ଲାଗିବ। ଏ ପିଠୋକୁ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ପିଠୋ ବନିକି ସବୁ ରେଡ଼ି ହୋଇଗଲାଣି। ଗରମ ଗରମ ପିଠୋକୁ ମୁଁ ଏଠାରେ ଅଳ୍ପ କିଛି କଟା ହୋଇଥିବା ପିଆଜ ଆଉ ଟମାଟୋ ସସ୍ ସହିତ ଏମିତି ସର୍ଭ କରିଛି। ଆପଣ ଚାହିଁଲେ ତାକୁ ଏମିତି ବି ଖାଇପାରିବେ,
ନହେଲେ ଭାତ ସହିତ ତାକୁ ଗରମ ଗରମ ବନାଇ ସାଇଡ଼ ଆଇଟମ୍ ଭାବରେ ସର୍ଭ କରନ୍ତୁ। ଏ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଇଏ ଦେଖନ୍ତୁ ଇଏ ଭିତରୁ କେତେ ବଢ଼ିଆ ଭାବରେ କୁକ୍ ହେଇଛି ଆଉ ବାହାରୁ ବି ବଢ଼ିଆ ଭାବରେ କ୍ରିସ୍ପି ହେଇଛି। ଏହି ରେସିପିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରିକି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ମୁଁ ଏଠାରେ ଟିକିଏ ଖାଇକି ଦେଖୁଛି, ଇଏ ବହୁତ ଟେଷ୍ଟି ବନିଛି। ଆପଣ ବି ଏହାକୁ ଘରେ ବନାଇ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଏହି ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଲାଇକ୍ ଆଉ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।